ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଆମ୍ବଡ଼ାରେ ଖଟା ତିଆରି କରିକି ଦେଖାଇବି। ଓଡ଼ିଶାର ଉତ୍ତରାଞ୍ଚଳରେ ଆମ୍ବଡ଼ାକୁ ସାଲମା ବୋଲି ମଧ୍ୟ କୁହାଯାଇଥାଏ। ଯଦିଓ ଆମ୍ବଡ଼ାରେ ବିଭିନ୍ନ ପ୍ରକାରର ଖଟା ତିଆରି କରାଯାଇଥାଏ, ଏଇଟା କିନ୍ତୁ ଅତି ସହଜରେ ହୋଇଯାଏ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି କଷି ଆମ୍ବଡ଼ା ବା ସାଲମାକୁ ନେଇଛି। ପ୍ରଥମେ ତାକୁ ଭଲ ଭାବରେ ଧୋଇକି ତା'ର ଡେମ୍ଫ ଛଡ଼େଇଦେବି। ଆପଣମାନେ କେଉଁ ଭଳିଆ ସାଲମା ନେଉଛନ୍ତି ସେହି ହିସାବରେ ଏହାକୁ ଦୁଇ ଖଣ୍ଡ ନହେଲେ ଚାରି ଖଣ୍ଡ କରିକି କାଟିନେବେ ନିଜ ଇଚ୍ଛା ଅନୁସାରେ। ତାପରେ ଖଟା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲକୁ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ କିଛି ସୋରିଷ, ଗୋଟେ ଶୁଖିଲା ଲଙ୍କା ଏବଂ କିଛି ଭୃଷଙ୍ଗ ପତ୍ରକୁ ଦେଇଦେଉଛି। ଏଇ ଖଟାଟା ଏକଦମ ସିମ୍ପଲ ହେବ, ଏଥିରେ ଆଉ କିଛି ପଡ଼ିବନି। ତାପରେ କାଟିକି ରଖିଥିବା ସାଲମାକୁ ଦେଲା ପରେ ନେଇଥିବା ଜିନିଷକୁ ଦେଖିକି ଲୁଣ ଏବଂ ହଳଦୀ ଦେଇକି ଏହାକୁ କିଛି ସମୟ ପାଇଁ ଭାଜି ନେବା। ବେଶୀ ନୁହଁ, ଗୋଟେରୁ ଦୁଇ ମିନିଟ୍ ପାଇଁ ଭାଜି ନେବା। ଯେହେତୁ ଏଇଟା କଷି ଆମ୍ବଡ଼ା, ଏଇଟା ବହୁତ ଶୀଘ୍ର ହୋଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣିକୁ ଦେଇଦେଲି। ବର୍ତ୍ତମାନ ଏହାକୁ ଫୁଟିବାକୁ ରଖିଦେବି। ଚୁଲିର ଆଞ୍ଚକୁ ଅଧିକରେ ରଖିକି 2-3 ମିନିଟ୍ ପାଇଁ ଏହାକୁ ଫୁଟେଇ ନେବା। ଏଇଟା ହେବାକୁ ବେଶୀ ସମୟ ଲାଗିବନି, ଯେହେତୁ ଆମେ କଷି ଆମ୍ବଡ଼ାର ବ୍ୟବହାର କରୁଛୁ, ଏଇଟା ବହୁତ ଜଲ୍ଦି ହୋଇଯିବ। ପାଣି ଟିକେ ଫୁଟି ଆସିଲେ ବା ଆମ୍ବଡ଼ା ଟିକେ ସିଝି ଆସିଲେ ସେତେବେଳକୁ ଆମେ ଚିନି ଦେଇଦେବା। ମୁଁ ଏଠି 2 ଚାମଚ ଚିନି ଦେଇଛି, ଆପଣ ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ଚିନି ଦେବେ। ଚିନି ବଦଳରେ ଗୁଡ଼ ଦେଇକି ମଧ୍ୟ କରିପାରିବେ। ପୁଣି ଆଉ ଥରେ ଏହାକୁ କିଛି ସମୟ ପାଇଁ ଫୁଟେଇ ନେବା। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ କେତେ ଝୋଳ ରଖିବେ ସେହି ହିସାବରେ ରଖିବେ। ଯଦି ଅଧିକ ଝୋଳ ଦରକାର, ଏଇଭଳି ଭାବରେ ବନ୍ଦ କରିଦେବେ, ନହେଲେ ଏହାକୁ ଆଉ ଟିକିଏ ଫୁଟେଇଲା ପରେ ବନ୍ଦ କରିଦେବେ। ଏ ଦେଖନ୍ତୁ, ଖଟା ଆମର ହୋଇଗଲାଣି। ମୁଁ ଆକୁ ଆଉ ବେଶୀ ସମୟ ଫୁଟେଇବିନି, ଏବେ ଚୁଲିକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ଆମର ଆମ୍ବଡ଼ା ବା ସାଲମା ଖଟା ବର୍ତ୍ତମାନ ତିଆରି ହୋଇଗଲା। ଯେହେତୁ ଏହି ସମୟରେ ଆମ୍ବଡ଼ା ମିଳିଥାଏ, ଆମ୍ବଡ଼ାରେ ତ ବିଭିନ୍ନ ପ୍ରକାରର ସବୁ ଖଟା କରାଯାଇଥାଏ। ଥରେ ଏଇଟା କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।